ଏଇଟା ପ୍ରଥମ କଥା ହେଉଛି ସେ ମୋ ନିଜ ମାମୁଁ, ମୋ ସମ୍ପର୍କୀୟ ମାମୁଁ, ମୋ ରକ୍ତର ମାମୁଁ। ସେ ସେତେବେଳେ ଜାଣିନଥିଲେ ଯେ ମୁଁ ତାଙ୍କ ଭଣଜା ବୋଲି। ଯେତେବେଳେ ପରିଚୟ ଦେଇଥିଲି ସେ କହିଲେ କେମିତି ତୁ ମୋ ଭଣଜା ହବୁ। ମୁଁ ତା'ପରେ କହିଲି ସମ୍ପର୍କ ମୋ ଆଈଙ୍କ ଭଉଣୀଙ୍କ ପୁଅ, ଘର ହେଉଛି ମହ୍ଲାରପଦା କେଉଁଝର। କହିଲା ଯେତେବେଳେ ଆରେ ହଁ ରେ ତୁ ତ ମୋର ସତରେ ଭଣଜା କହିକି ମୋତେ ପୁରା କୁଣ୍ଢେଇ ଦେଇଥିଲେ। ଆଣ୍ଡ ସିଏ ମୋତେ ସବୁବେଳେ କୁହନ୍ତି ଭଣଜା ମାପି ଚୁପିକି କାମ କରିବୁ, ଦେଖି ଚାହିଁକି କାମ କରିବୁ। ମୁଁ ଯେତେବେଳେ ଯାତ୍ରାରେ ଯାଇଥିଲି ବହୁତ ଜୋରରେ ରାଗି ହେଇଥିଲେ, କହିଲେ ତୋତେ କିଏ କହିଲା ଯାତ୍ରା ଯେ ତୋର ବୟସ ହେଲାଣି ଇଏ ହେଲାଣି, ବହୁତ ରାଗିଥିଲେ। ମୁଁ ନାଇଁ ମାମୁଁ କିଛି ନାହିଁ, ଏମିତି ଗୋଟେ ଇଚ୍ଛା ଥିଲା ନା ହଉ କର ଯା ଅଲ୍ ଦ ବେଷ୍ଟ। ସେ ବହୁତ ମାନେ ଗୋଟେ କହିଲି ପା ମାନେ ଖୁସମିସିଆ ଲୋକ, ଦିଲଦାର ଲୋକ, ହସ ଖୁସିରେ ଥାଆନ୍ତି, ଭତେଇକି ଥାଆନ୍ତି। ଆଣ୍ଡ ସିଏ ଏଇଭଳିଆ ଡିସିସନ୍ ନେବେ ଏଇଟା କେବେ ଭାବିନଥିଲେ, କାହିଁକିନା ସେ ଏଇ ଜିନିଷଟା ବହୁତ ଘୃଣା କରନ୍ତି। ସୁଇସାଇଡ଼ ମାନେ ଆତ୍ମହତ୍ୟା ଯେତେବେଳେ କାହାର ସୋସିଆଲ ମିଡ଼ିଆ କି ଟିଭି ମିଡ଼ିଆ ଦୁନିଆରେ ଯେତେବେଳେ ଶୁଣନ୍ତି ସେ ଗୋଟିଏ କଥା ବହୁତ ଘୃଣା କରନ୍ତି, ଲୋକଟା ମୂର୍ଖଟା କ'ଣ ପାଇଁ ସୁଇସାଇଡ଼ କରୁଛି ଇଏ କରୁଛି, କହିକି ବହୁତ ଗାଳି କରନ୍ତି। ମୁଁ ଛାଡ଼ ମାମୁଁ ସେ କହିଦେଇ ନା କାହିଁ କରିବ କହିକି ଏଇ ଜିନିଷରେ ଗୋଟେ ଯୁକ୍ତିତର୍କ ହୁଏ। କିନ୍ତୁ ସି ଲୋକଟି ଆଜି ଏତେ ବଡ଼ ଜିନିଷ ଏତେ ବଡ଼ ପଦକ୍ଷେପ ନେଇଯିବେ ଏଇଟା କେବେ ଭାବିନଥିଲୁ। କାହିଁକି ନେଲେ କ'ଣ ପାଇଁ ନେଲେ ଏବେ ବି ଯାଇ ମୁଣ୍ଡରେ ସେଇଟା ପଶିପାରୁନି, ଆମେ ଭାବି ବି ପାରୁନୁ ଯେ ଏତେ ବଡ଼ ଡିସିସନ୍ କାହିଁକି ନେଉଛି। ମୁଁ ଯେତେବେଳେ ମୋତେ ହଠାତ୍ କିନା ଆମର ଟେକ୍ନିସିଆନ୍ ଭାଇ ଜଣେ ଫୋନ୍ କଲେ, କହିଲେ କି ଗୁଡ଼ଇ ରାଇମଣ୍ଡ ବଡ଼ ଚାଲିଗଲେ। ମୁଁ କହିଲି କ'ଣ କହୁଛ ତୁ, ତା'ପରେ ସାଙ୍ଗେ ସାଙ୍ଗେ ମୁଁ ନ୍ୟୁଜ୍ ଦେଖିଲି, ଦେଖିଲା ବେଳକୁ ମୋତେ ମାନେ ଏବେ ବି ଯାଇ ବିଲିଭ୍ ହେଉନି ଯେ ନାଇଁ ଆମେ ଭାବୁଛୁ ଯେ ହଁ ସିଏ ଗୋଟେ କିଛି ଗୋଟେ ଆକ୍ଟିଙ୍ଗ କରୁଛନ୍ତି କି। ବହୁତ ଝୁରିବ ତାଙ୍କ ଭଳିଆ, ସତ କଥା ତାଙ୍କ ଭଳିଆ ଭିଲିଆନ୍, ତାଙ୍କ ଭଳିଆ ଖଳନାୟକ କେବେ ବି ହେଇପାରିବେନି କି ହେବେ ଆଗକୁ ସେଟା ଜଣା ନାହିଁ। କିନ୍ତୁ ତାଙ୍କ ଜାଗା କେହି ବି ନେଇପାରିବେ ନାହିଁ, କାହିଁକିନା ସିଏ ଯେଉଁଭଳିଆ କରନ୍ତି କେହି ବି ସେତିକି କରିପାରିବେନି ସେଭଳିଆ ଅଭିନୟ। ମୁଁ କହିବି ଏତିକି ମୋ ମାମୁଁଙ୍କ ଭଳିଆ ଅଭିନେତା କେହି ନାହାନ୍ତି କି ହେଇପାରିବେ ନାହିଁ। କ'ଣ ହେଇଛି କ'ଣ ନାହିଁ ସେ ଏତେ ବଡ଼ ଡିସିସନ୍ କାହିଁକି ନେଲେ କ'ଣ ପାଇଁକା ନେଲେ ମୋତେ ଏଇଟା ଭାବିଲା ବେଳକୁ ମୋତେ ନିଜକୁ ଆଶ୍ଚର୍ଯ୍ୟ ଲାଗୁଛି। ଲକଡାଉନ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5,999 ଟଙ୍କାରେ।